ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସ୍ସି ଅନ୍ତର୍ଗତ ଶାସ୍ତ୍ରୀନଗର ନିକଟରେ ଥିବା ଦୁଇଟି ଗୋଦାମ ଘରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ ମଧ୍ୟ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କିଛି ରକ୍ଷା କରାଯାଇପାରି ନାହିଁ। ସୂଚନା ଅନୁସାରେ ଶାସ୍ତ୍ରୀନଗର ନିକଟରେ ଥିବା ମହମ୍ମଦ ଉମରଙ୍କ ଧାନ ଗୋଦାମ ଏବଂ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କର ସାନିଟାରୀ ଗୋଦାମ ପୋଡ଼ି ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଛି। ତେବେ ଧାନ ଗୋଦାମରେ 2000 ବସ୍ତାରୁ ଅଧିକ ଧାନ ଥିବା ଜଣାପଡ଼ିଛି। ସେହିପରି ସାନିଟାରୀ ଗୋଦାମରେ ମଧ୍ୟ ଭୟଙ୍କର କ୍ଷୟକ୍ଷତି ହୋଇଛି। ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମ୍ୟାପ ଟିଭି।